ବିଜୁଳି ବେଶୀ ହେଇପାରିଲାନି, ତାପରେ ରାସ୍ତା ହେଲେ ରାସ୍ତା ହେଲାନି, ଆଉ ଗୋଟେ ପାଇପ୍ ବସେଇଲେ ପାଣି ପାଇ ସେ ତ କିଛି ସୁବିଧା ହେଲାନି, ଆଉ ଆମ ସରକାରୀ ସାହାଯ୍ୟ କିଛି ମିଳିନି, ନାର କରିବି ସେ ତ ବି ହେଇନି। ଇଏ ହେଉଛି ଶହୀଦ ପରିବାର ବାସ୍ତବତା। ପ୍ରଥମେ ପ୍ରତିଶ୍ରୁତିର ପାହାଡ଼ ଉପରେ ଛିଡ଼ା କରାଇ ଦିଅନ୍ତି, ପରେ ସମୟ ବିତିବା ସହ ପାଣି ଫୋଟକା ଭଳି ମିଳାଇଯାଏ ସବୁକିଛି। କଟକ ନିଆଳି ରତନପୁର ଗାଁର ଶହୀଦ ମନୋଜ କୁମାର ବେହେରା କେନ୍ଦ୍ରୀୟ ରିଜର୍ଭ ପୁଲିସ ବଳରେ କାମ କରୁଥିଲେ। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ମନୋଜ ଶହୀଦ ହେବା ପରେ ସରକାର ପ୍ରତିଶ୍ରୁତିର ପାହାଡ଼ରେ ପୋତି ପକାଇଥିଲେ। ସମବେଦନା ଦେବା ପାଇଁ ଆସିଥିଲେ ମାଳମାଳ ମନ୍ତ୍ରୀ ଆଉ ବିଧାୟକ। ସରକାରଙ୍କ ପ୍ରତିଶ୍ରୁତିକୁ ପୂରିବାର 1.5 ବର୍ଷରୁ ଅଧିକ ସମୟ ହେଲାଣି। କେବଳ ପ୍ରତିମୂର୍ତ୍ତି ଛଡ଼ା ପକ୍କା ରାସ୍ତା, ମଡେଲ ସ୍କୁଲ କଥା ଆଉ କାହାର ମନେ ନାହିଁ। ଇଏ ହେଉଛନ୍ତି ଜଗତସିଂହପୁର ପାରିଶିଖର ଗାଁର ଶହୀଦ ପ୍ରସନ୍ନ ସାହୁଙ୍କ ସ୍ତ୍ରୀ। ନିଜ ଖର୍ଚ୍ଚରେ ସ୍ୱାମୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି, କିନ୍ତୁ ସ୍କୁଲ ଓ ଶହୀଦଙ୍କ ନାଁରେ ନିର୍ମାଣ ହେବାକୁ ଥିବା ରାସ୍ତାର ଦେଖା ନାହିଁ। କେବେ ଓ କିଏ ନିର୍ମାଣ କରିବ ସେ କଥା ବି ଜାଣିନାହାନ୍ତି ସେ। ଗତ ବର୍ଷ ପୁଲୱାମା ବିସ୍ଫୋରଣରେ ଶହୀଦ ହୋଇଥିଲେ ପ୍ରସନ୍ନ। ନିଜ ଖର୍ଚ୍ଚରେ ଶହୀଦଙ୍କ ପରିବାର ପକ୍ଷରୁ କରାଯାଇଥିବା ପ୍ରତିମୂର୍ତ୍ତି ଏବେ ଅବହେଳିତ। ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତା ଘରକୁ ରାସ୍ତା ଖଣ୍ଡେ, ଘର ଆଗରେ ବ୍ରିଜ୍ଟେ, ତା'ର ରତନପୁର ଆମର ଯେଉଁ ପ୍ରାଇମେରୀ ସ୍କୁଲରେ ତା'ର ଗୋଟେ ପ୍ରତିମୂର୍ତ୍ତି ହେବ, କି ତା ନାଁରେ ସ୍କୁଲ କରାଯିବ, କି ଅମରେଶ୍ୱର ହାଇସ୍କୁଲରେ ତା ନାଁରେ କରାଯିବ, ଏପର୍ଯ୍ୟନ୍ତ ସରକାର କିଛି ପ୍ରତିଶ୍ରୁତି ନେଇନାହାନ୍ତି। ହୁଏତ ତା'ର ଆସି ବର୍ଷେ କିଆ ଯାଇକି ମାନେ 15 ମାସ ଖଣ୍ଡେ ଆଜିକି ହେଲାଣି। ବର୍ତ୍ତମାନ ପରିସ୍ଥିତିରେ ତାଙ୍କର ବାପା ମାଆ କେବଳ ଛାଞ୍ଚୁଣି ବୁଣି ଦୁଃଖରେ ଜୀବନଯାପନ କରୁଛନ୍ତି। ମାନେ ଶହୀଦର ପରିବାରରେ ଏଭଳି ଦୁଃଖରେ ଜୀବନଯାପନ କରିବ, ତାହେଲେ ରାଜ୍ୟ ସରକାର କେଉଁଭଳି କାର୍ଯ୍ୟ ତାଙ୍କ ପାଇଁ କରୁଛନ୍ତି ଆମେ ବି ସାଧାରଣ ଜନସାଧାରଣ ବୁଝିପାରୁନାହୁଁ। ସରକାରୀ ତଥ୍ୟ କହୁଛି, ଦେଶରେ 2017ରେ 342 ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ଯେଉଁଥିରେ 80 ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଥିବା ବେଳେ 226 ଜଣ ଆହତ ହୋଇଥିଲେ। 2018 ତଥ୍ୟ କହୁଛି, ଦେଶରେ ଆତଙ୍କବାଦୀ ଆକ୍ରମଣରେ 91 ଜଣ ସୁରକ୍ଷାକର୍ମୀ ଦେଶ ପାଇଁ ପ୍ରାଣବଳି ଦେଇଥିଲେ, ଆହତ ହୋଇଥିଲେ 238 ଜଣ। 2019 ଆତଙ୍କବାଦୀ ଆକ୍ରମଣରେ ଶହୀଦଙ୍କ ସଂଖ୍ୟା 80 ହୋଇଥିବା ବେଳେ ଆହତ ହୋଇଥିଲେ 140। କେବଳ ସୁରକ୍ଷାକର୍ମୀ ନୁହନ୍ତି, ଆତଙ୍କବାଦୀ ଆକ୍ରମଣରେ 2017 2019 ଭିତରେ 118 ଜଣ ସାଧାରଣ ନାଗରିକଙ୍କର ମଧ୍ୟ ଜୀବନ ଯାଇଛି। ଦେଶରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ପରିବାରଙ୍କୁ ସହାୟତା ପାଇଁ ରହିଛି ବିଭିନ୍ନ ସ୍ୱତନ୍ତ୍ର ପାଣ୍ଠି। ତଥ୍ୟ କହୁଛି, 2016-17 କେନ୍ଦ୍ର ସରକାର ଶହୀଦଙ୍କ ସହାୟତା ବାବଦକୁ 1,54,50,000 ଖର୍ଚ୍ଚ କରିଛନ୍ତି। ସେହିପରି 2017-18 2,40,000 ଏବଂ 2018-19 72,30,000 ଖର୍ଚ୍ଚ ହୋଇଛି। ସ୍କୁଲ ତ ଏପର୍ଯ୍ୟନ୍ତ ହେଇପାରିନି, ଆମ ନାଁରେ ସେଇଟା ନାହିଁ, ଆମ ସ୍କୁଲ ଭାଙ୍ଗିଯାଇଛି ଗାଁର। ସରକାର ଯେଉଁ ଗୁଡ଼ାକ କହିଥିଲେ ପ୍ରତିଶ୍ରୁତି ଦେଇଥିଲେ, ଏପର୍ଯ୍ୟନ୍ତ ଗୋଟେ ଜିନିଷ କାମ ହେଇପାରିନି। ସେଠି ଗୋଟେ ଗାର୍ଡେନ୍ କରିବା ପାଇଁ କହିଥିଲେ, ଗୋଟେ ଆଦର୍ଶ ବିଦ୍ୟାଳୟ ହେବା ପାଇଁ କହିଥିଲେ, ଏପର୍ଯ୍ୟନ୍ତ ସରକାର ଯେଉଁ ଦେଇଥିଲା ଯେଉଁ କଥା ଦେଇଥିଲେ ଏପର୍ଯ୍ୟନ୍ତ କୌଣସି ପୂରଣ ହେଇନି। ମୋ କହିବା କଥା, ସରକାର ଯେଉଁ ଯାହା ସବୁ କହିଥିଲେ ଗୋଟେ ଗାର୍ଡେନ୍ଟେ କରିବେ, ଗୋଟେ ପାର୍କଟେ ଏଠି କରିବେ, ଏବଂ ସେଠି ଯେଉଁ ଆଦର୍ଶ ବିଦ୍ୟାଳୟ କରିବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଟା ଯଥାଶୀଘ୍ର ପୂରଣ କରାଯାଉ। ଆତଙ୍କବାଦୀ ଆକ୍ରମଣରେ କେତେବେଳେ ସୁରକ୍ଷାକର୍ମୀ ତ ଆଉ କେତେବେଳେ ସାଧାରଣ ଲୋକ ପ୍ରାଣବଳି ଦେଉଛନ୍ତି, ଦେଖାଯାଉଛି ପରମୁହୂର୍ତ୍ତରେ ସେମାନଙ୍କ ଜୀବନର ମୂଲ୍ୟକୁ ଭୁଲି ଯାଉଛନ୍ତି ସମସ୍ତେ। ସେମାନଙ୍କ ବଳିଦାନକୁ ମନେ ପକାଇବାକୁ 2017 ଜାତିସଂଘରେ ଏନେଇ ଏକ ପ୍ରସ୍ତାବ ପାରିତ ହେବା ପରେ 2018 ପ୍ରଥମ ଥର ପାଇଁ ଆତଙ୍କବାଦୀ ଆକ୍ରମଣରେ ଆହତ ଶହୀଦ ଓ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଏହା ପାଳନ ହୋଇଥିଲା। ଏହାର ଉଦ୍ଦେଶ୍ୟ ଦେଶ ପାଇଁ ସେମାନଙ୍କ ପ୍ରାଣବଳିକୁ ସମ୍ମାନ ଓ ସମର୍ଥ ଦେବା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।